ଏବେ ଦେଖାଉଛି ଅଣ୍ଡା ଚପ୍ଟି କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଛୁଆମାନଙ୍କର ଖାଇବା କେତେ ବଢ଼ିଆ ଏମିତି ଦେଖାଉଛି। ଆସନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଚପ୍। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପିଟିଏ ନେଇକି ଆସିଛି। ତା'ର ନାଁ ହେଲା ଅଣ୍ଡା ଚପ୍। ଅଣ୍ଡା ଚପ୍ଟି କେମିତି କ'ଣ ପ୍ରସ୍ତୁତ କରିବି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ିକ ହେଉଛି, ଏଇଟା ହେଉଛି ଆଳୁ ସିଝେଇକି ମୁଁ ଅଧା ଅଧା ଚକଟିକି ରଖିଛି। ଅଣ୍ଡାକୁ ସିଝେଇକି କାଟି ଦେଇଛି 2 ଫାଳ ଲେଖା। ତା ପାଇଁ ଏଠି ନେଇଛି ମସଲା, ଆଳୁଟା କଷା ହେବା ପାଇଁ ଗରମ ମସଲା, ଆମ୍ଚୁର ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇକି ଦିଆହେବ। ଧନିଆ ପତ୍ର ନେଇଛି କଷିବା ପାଇଁକି, ପାଞ୍ଚ ଫୁଟଣରୁ ଅଳ୍ପ ଟିକେ ନେଇଛି। ଆକୁ ସବୁ ଇଏ ସବୁ କଷା ହେବ। ଆର୍ ଚପ୍ର ବେସନ ନେଇଛି ଚପ୍ ପାଇଁକି, ଖାଇବା ସୋଡ଼ା, ବେସନ, ତା ଦେହରେ କଳା ଜିରା ପଡ଼ିବ, ଆବଶ୍ୟକ ଅନୁସାରେ ତାର ଲୁଣ। ଏଠି ନେଇଛି ରିଫାଇନ୍ ତେଲ, ଏଠି ନେଇଛି କଷିବା ପାଇଁକି ଆଳୁ ପାଇଁକି ତେଲ, ଆବଶ୍ୟକ ଅନୁଯାୟୀ ପାଣି। ତାପରେ ମୁଁ ମସଲାଟା ରେଡ଼ି କରିସାରିଲା ପରେ କ'ଣ କେମିତି କଷୁଛି ଆଳୁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ବେସନଟାକୁ ଫେଣ୍ଟୁଛି, ଦେଖନ୍ତୁ କେମିତି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଛି, ଜିରା ଗୁଣ୍ଡ ଟିକେ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇଛି, କଲର୍ ଭଲ ବି ଆସିବ ଟିକେ। ଏବେ ତା ଦେହରେ ଖାଇବା ସୋଢ଼ା ଦେବି। ଖାଇବା ସୋଢ଼ା ଏଥିରେ ଅଳ୍ପ ଟିକେ ଦିଆହେବ, ନହେଲେ ସୋଢ଼ା ଗନ୍ଧ ହେବ ବେଶୀ ଦେଇଦେଲେ। ସୋଢ଼ା ଦେଇଛି, କଳା ଜିରା ଟିକେ ଦେଇ ଦେଇଛି। ଏବେ ମୁଁ ଲୁଣ ଟିକେ ଦେଉଛି, ଆବଶ୍ୟକ ଅନୁସାରେ ଲୁଣ। ତାକୁ ସବୁ ଭଲ ଭାବରେ ଆମେ ଫେଣ୍ଟିବା, ଆକୁ ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ଆମେ ତା ଦେହରେ ପାଣି ଆସ୍ତେ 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 ଦେଇକି ଗୋଳେଇବା। ଏକାଥରକେ ଦେଇଦେଲେ ବିଣ୍ଡା ହେଇଯିବ। ଧୀରେ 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 ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଟିକେ ବି ବିଣ୍ଡା ହେବାର ନାହିଁ। ଏମିତି ଆସ୍ତେ ଆସ୍ତେ ଦେବେ ପାଣି। ଆକୁ ରେଡ଼ି କରିକି ପୁରା ରଖିଦେବା ଘୋଡ଼େଇକି। ତାପରେ ଆମର ଆଳୁ କଷା କରିବା। ମାନେ ଅଣ୍ଡା ଦିହରେ ଆଳୁଟା ଲାଗିକି ରହିବ। ଆର ଏତେ ପାଣିଆ କରିଦେଲେ ଅଣ୍ଡା ଦିହରୁ ବେସନ ଗୁଡ଼ିକ ସବୁ ଖସିଯିବ, କିନ୍ତୁ ଆକୁ ଟିକେ ମୋଟା ଅଂଶକ ରଖିବା। ମୁଁ ଚାମଚରେ ଦେଖେଇ ଦେଉଛି କେମିତି ତା'ର ଭାଗ ମାପରେ ଟିକେ ପାଣି ଦେବା, ଭଲ ଭାବରେ ଦେଇକି ତାକୁ ଫେଣ୍ଟିବା। ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛି। ଏବେ କଡ଼ା ତାତିଗଲା, ତେଲ ପକାଇବା ଆଳୁ କଷିବା ପାଇଁ। ତେଲ ଭଲ ଭାବରେ ତାତିଯାଉ। ତେଲ ଆମେ ଫୁଟଣ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟିଯିବ, ଆମେ ତାପରେ କରିଥିବା ମସଲା ଗୁଡ଼ିକ ଦେବା। ଏବେ ଭଲ ଭାବରେ ଫୁଟିଗଲା, ଆମେ ସେ ମସଲା ଗୁଡ଼ିକ, ଛେଚା ମସଲା ଗୁଡ଼ିକ ଦେଇଦେବା। ମସଲାରେ ରସୁଣର ଭାଗ କମ୍ ହେଲେ ଚଳିବ, ଅଦା ଭାଗଟା ଟିକେ ବେଶୀ ଦେବେ। ଆଉ ଛେଚିଲା ଭଳିଆ କରିବେ, ବଟା କେବେ ଦେବେନି। ସେ ଗ୍ରାଇଣ୍ଡର କରନ୍ତୁ ବା ଶିଳରେ ଛେଚନ୍ତୁ, ଛେଚା ମସଲାଟା ସବୁଥିରେ ଟେଷ୍ଟ ଲାଗେ, ଚପ୍ ଫପ୍ରେ ବହୁତ ଭଲ ଲାଗେ। ତାକୁ ଏଇଭଳିଆ ସବୁ ଦେବେ। ତା ଦେହରେ ମୁଁ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାଟା ଚପ୍ ଦିହରେ ସବୁଠାରୁ ଟେଷ୍ଟ ଲାଗେ। ଏମିତି ମୁଁ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ପିଲାମାନେ, ଛୋଟ ପିଲାମାନେ ଯଦି ଖାଆନ୍ତି ତାହେଲେ ଏତେ ଲଙ୍କା ଦେବା ଆବଶ୍ୟକ ନାହିଁ। ଜିରା ଗୁଣ୍ଡ ଟିକେ ଦେଇଦେଇଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି କଲର୍ ପାଇଁ, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଖାଲି ଆଳୁ ଦେହର ହଳଦୀ ଗୁଣ୍ଡଟା ଦେଇଦେଲେ ଅସୁବିଧା ହେଇଯିବ। ଏମିତି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଅଦାର ଭାଗଟା ଚପ୍ ଦେହରେ ରହିଲେ ବହୁତ ଟେଷ୍ଟ ଲାଗେ। ତାକୁ ଟିକେ ଏମିତି ଭଲ ଭାବରେ ଜାରିବେ କରିକି। ଏବେ ମସଲା ଟିକେ ହେଇଗଲା, ଆମେ ଧନିଆ ପତ୍ର ଟିକେ ମୁଁ ପକାଇ ଦେଉଛି, ଧନିଆ ପତ୍ର ଦେଇଦେଉଛି। ଏବେ ଆମଚୁର ପାଉଡ଼ର ଟିକେ ପକାଇଦେଲି, ଚଟପଟା ଟିକେ ରହିବ, ଟିକେ ଭଲ ଲାଗିବ। ଅଳ୍ପ ଟିକେ ଦେବେ, ବେଶୀ ଦେବାର ଦରକାର ନାହିଁ। ଏବେ ମୁଁ ଆଳୁ ଗୁଡ଼ିକ ଏଇଭଳି ଟାଇପ୍ରେ ଚକଟିଛି, ଦେଖନ୍ତୁ ଏମିତି ଚକଟିବେ। ବେଶୀ ଚକଟା ହେବନି, ଟିକେ ଖଣ୍ଡ ଖଣ୍ଡିଆ ହେଇକି ରହିବ, ଅତି ଖଣ୍ଡ ଖଣ୍ଡିଆ ନୁହଁ, ଅଣ୍ଡା ସହିତ ସେଟ୍ ହେବ। ତେଣୁକରି ତାକୁ ଏଇଭଳିଆ ଚକଟିବେ, ଲୁଣ ଦେଇକି ଚକଟି ନେବେ। ଟିକେ ଲୁଣ ଓଭର କରିକି ଦେଇଥିବେ, ମସଲା ଦେହରେ ଯେଉଁ ମସଲା ଗୁଡ଼ିକ ଦିଆହେଲା ତା ଦେହରେ ବି ସେ ହେଇଯିବ, ଆଉ ଲୁଣ ଦେବାକୁ ପଡ଼ିବ ନା, କାରଣ ଆଳୁ କଷିଲା ବେଳେ ଆଉ ଲୁଣ ଠିକ୍ସେ ତା ଦେହରେ ମିଶିପାରେ ନା, ତାକୁ ବହୁତ ଚାପିକି ତାକୁ କରିବାକୁ ପଡ଼େ। ଚକଟିଲା ବେଳେ ଆଳୁ ଟିକେ ଚକଟିଲା ବେଳେ ଭଲ ଭାବରେ ଲୁଣ ଦେଇକି ଚକଟି ଦେବେ, ସେଇଟା ବହୁତ ବଢ଼ିଆ ହେବ। ଏବେ ମୁଁ ଟିକେ ଗ୍ୟାସ୍ଟି ଫୁଲ୍ରେ ଦେଇଛି, ଏମିତି ଫୁଲ୍ରେ ଦେଇଦେବେ, ଆଳୁଟାକୁ ଭଲ ଭାବରେ ମିଶେଇ ମାସେଇ ଦେବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋତେ। ଆଉ ନୂଆ ନୂଆ ରେସିପି ଚାହୁଁଥିଲେ ମୋତେ ଜଣାଇବେ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏବେ ଆମେ ଅଣ୍ଡାରେ ଏ ଆଳୁ ଗୁଡ଼ିକ ଏମିତି ସବୁ ଆଣିକି ମସଲା ଆଳୁ ଗୁଡ଼ିକ ଏଇଭଳି ଚାପିଦେବା, ଚାପିକି ତାକୁ ପୁରା ସେଟ୍ କରିବା। ସେଟ୍ କରିକି ଅଣ୍ଡା ସହିତ ଆଳୁ ଥଣ୍ଡା ହେଇଯାଇଛି, ତାକୁ ଏଇଭଳିଆ ସମସ୍ତ ଆଳୁ ଗୁଡ଼ାକ ଦେଇକି ଅଣ୍ଡା ଫାଳରେ କରିବା। କାରଣ ମୁଁ 4ଟା ଅଣ୍ଡା ସିଝେଇଥିଲି, ସେଇଟା 8 ଫାଳ ହେଲା, ତାକୁ ମୁଁ 8ଟା ଗୁଳା କରିଦେଇଛି। ସବୁ ଏମିତି ଆସ୍ତେ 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 ଏମିତି ବାଟୁଳା ଗୁଡ଼ିକ କରିଦେବେ ଅଣ୍ଡା ସାଇଜ୍ର କରିକି, ତା ସହିତ ଏମିତି ମାଡ଼ିଦେବେ। ମାଡ଼ିଦେଲା ପରେ ଏମିତି ଏମିତି ସାଇଜ୍ କରିଦେବେ ଚାରି ଦିଗରୁ, ସେ ପୁରା ଅଣ୍ଡା ଭଳିଆ ଗୋଟାଳିଆ ହେଇଯିବ। ଦେଖନ୍ତୁ ଏଇଭଳି ଭାବରେ ଅଣ୍ଡାକୁ କରିବେ। ଏମିତି ସବୁ ଅଣ୍ଡା ଗୁଡ଼ିକ ଆମେ ତିଆରି କରିନେବା। ନିଶ୍ଚିତ ଆକୁ ଦେଖନ୍ତୁ, ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏମିତି ଅଣ୍ଡା ଗୁଡ଼ିକ ସବୁ ମୁଁ ସେଟ୍ କରିନେଲି। ଦେଖନ୍ତୁ କେମିତି ମୁଁ ସେଟ୍ କରିଦେଇଛି। ପୁରା ବ୍ୟାଟରଟା ଏଇଠି ମୁଁ ଗୋଳେଇକି ରଖିଛି। ଆ ସହିତ ଆଉ ଗୋଟିଏ କଥା କହୁଛି ଯେ ବେସନଟାକୁ ମୁଁ ଗୋଳେଇକି 15ରୁ 20 ମିନିଟ୍ ହେଲା ରଖିଛି। ତା ଦେହରେ ଟିକେ ଏବେ ତେଲ ବସେଇ ଦେଇଛି ଅଣ୍ଡା ଚପ୍ ଛାଣିବା ପାଇଁ। ଟିକେ ଗରମ ତେଲ ବେସନରେ ଦେଇଦେବେ, ଦେଇଦେଲେ ଅଣ୍ଡାଟା ବହୁତ ବଢ଼ିଆ ହେବ, ମୁସମୁସ ଲାଗିବ। ଏମିତି ଦେଇକି ଆଉ ଟିକେ ଫିଣ୍ଟି ଦେବେ, ଭଲ ଭାବରେ ତାକୁ ଫେଣ୍ଟି ନେବେ। ବର୍ଷା ଦିନେ ଶୀତ ଦିନେ ଏଇଟା ବହୁତ ବଢ଼ିଆ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ସମସ୍ତଙ୍କର ଭଲ ଖାଇବା ଏଇଟା। ଏଇଟା ସମସ୍ତେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜିନିଷଟି ମୁଁ କେମିତି କରୁଛି। ଏବେ ତେଲ ଗରମ ହେଇଗଲାଣି, ଆମେ ଗୋଟେ ଜାଲପଟ ନେଇଛି। ଏବେ ଆମେ ଅଣ୍ଡାଟା ବୁଡ଼େଇକି ଛାଡ଼ିବା। ବ୍ୟାଟରଟା ଏଇଭଳିଆ ପତଳା କରିବେନି, ଏମିତି ଇଏ କରିବେ। ମୁଁ ଏଇଠି ଦେଖେଇ ଦେଉଛି ଚାମଚରେ, ଏଇ ଚାମଚଟା ପୁରଉଛି, ମାନେ ଅଣ୍ଡାଟା ଯେମିତି ତା ସହିତ ପୁରା ଲାଗିକି ରହୁଛି। ଦେଖନ୍ତୁ ଅଣ୍ଡାଟା ଗାର ଟାଣିଲା ବେଳକୁ କେମିତି ହେଇକି ରହୁଛି। ଏଇଭଳିଆ ବ୍ୟାଟରଟା ରହିବ, ବେଶୀ ପତଳା କରିବେନି। ଏଇଭଳି ଭାବରେ ଅଣ୍ଡା ଗୁଡ଼ିକ ଏମିତି ବୁଡ଼େଇଦେବା। ତେଲ ପୁରା ହିଟ୍ ହେଇଗଲାଣି, ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ କେତେ ଜୋରେ ତାକୁ ପକେଇକି ବି ଉଠଉଛି, ସେ ବି କିଛି ଖୋଲିବାର ନାହିଁ। ଏମିତି ଆସ୍ତେ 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 କରି ସବୁଗୁଡ଼ିକ ଛାଣିବା। ଆକୁ ଏବେ ମୁଁ ସିମ୍ରେ ରଖିଦେଇଛି। ଏମିତି ଆସ୍ତେ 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 ଦେଇଦେବା, ତାକୁ ଧୀରେ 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 ପକେଇବା। ବହୁତ ବଢ଼ିଆ ଟେଷ୍ଟ ହେବ। ସମସ୍ତେ ଅଣ୍ଡାକୁ ବହୁତ ଭଲ ପାଆନ୍ତି, ଚପ୍କୁ। ଆମେ ଏମିତି ରାସ୍ତାରେ ଗଲାବେଳେ ଯେଉଁଠି ଚପ୍ ବି ଛଣା ହୁଏ, ବହୁତ ଲୋଭ ଲାଗେ। ଏମିତି ଘରେ କରନ୍ତୁ। ଛୋଟ ପିଲାମାନେ ବହୁତ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ଦିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ।